नमस्कार जय जगन्नाथ। ମୁଁ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପୁରୁଣାଗଡ଼ ଅନୁଗୁଳ। ଚାଲନ୍ତୁ ଦର୍ଶନ କରିବା। ବହୁତ ହି ବଢ଼ିଆ ଜାଗା ଦେଖିପାରୁଥିବେ ଆପଣ। ପୁରା ଶାନ୍ତ ପରିବେଶ। ଏଇଟା ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଅରୁଣ ସ୍ତମ୍ଭ। ମନ୍ଦିର ଏବେ ଆଉ ଥରେ କଲରିଂ ହେଉଛି, କାମ ଚାଲିଛି। ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।